ପେଟଟା ତ ଖାଲି ଘାଣ୍ଟୁଛି ଆଉ କାଲି ଖାଇଥିଲି ଅଣ୍ଡା ସେଥିପାଇଁ ବୋଧେ ହଉଛି ପାରା ଆଉ ପାଡ଼ା ହେଲା ମାନେ ହେବ ନାଳୁଆ ଝାଡ଼ା ଆଉ ସମ୍ଭାଳି ହେବ ନାହିଁ। ଯାଉଛି ଏଇ ଟିକେ ଫାଙ୍କା ଜାଗା ଦେଖି କରିଦେବା ଝାଡ଼ା ଆଉ ଆଉ ଲୋକ ଦେଖିଲେ ମୋର ପିଠି ଫଟେଇ ଦେବେ। ନଟା ବୋଦା ମୋড়ে କିଏ ଲୋ ଦେଖ ଝାଡ଼ା କରୁଛି ସିଏ ଲୋ ନଟା ବୋଦା ମୋড়ে କିଏ ଲୋ ଦେଖ ଝାଡ଼ା କରୁଛି ସିଏ ଲୋ ତାକୁ ଲାଜ ସରମ ଟିକେ ନାହିଁ ଲୋ ଦେଖ ଘାଇଁ ଘାଇଁ ଘୁରୁଛି ସିଏ ଲୋ ତାକୁ ଟେକା ପଥର ଟିକେ ମାର ଲୋ ସେ ଦୌଡ଼ି ଦୌଡ଼ି ପଳାଇ ଯିବ ଲୋ।